ସାଙ୍ଗ ମାନେ ଆମର ଭାଇ ମାନେ ସବୁ ଆସିଥିଲେ ଏପିଜେ ଅବଦୁଲ କଲାମ ଖିଦମତ ଫାଉଣ୍ଡେସନ ତରଫରୁ ଆସିଥିଲେ ଭାଇ ମାନେ ଆମର ଯୋଉ ବରିମୂଳ ଗ୍ରାମରେ ଯୋଉ ଯୁଧିଷ୍ଠିର ମଉସାଙ୍କର ଯୋଉ ଘର ପଡି ଯାଇଥିଲା ସାଙ୍ଗମାନେ ସେ ମଉସାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ବି କଲେ ଆଉ ତାଙ୍କର ସାହାଯ୍ୟର ହାତ ବଢେଇଥିଲେ ସାଙ୍ଗମାନେ ସେ ବହୁତ ଦୂରରୁ ଆସିଛନ୍ତି ଆମ ଜଗତସିଂହପୁରରୁ ଆସିଛନ୍ତି ସାଙ୍ଗମାନେ ଭାଇଙ୍କ ସହିତ ଟିକେ ଦୀପଦ କଥା ହବା ଆଉ ଭାଇ କଣ ମଉସାକୁ କଣ କେମିତି କଣ ଆପଣ ଭେଟିଲେ କଣ କେମିତି କହିବେ ଟିକେ କାଲି ଯେମିତି ମୁଁ ଦେଖିଲି ଭିଡ଼ିଓ ଆଜ୍ଞା ଆପଣଙ୍କ ଚ୍ୟାନେଲରେ ଆଜ୍ଞା ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଦେଖିଲି ଭିଡ଼ିଓ ଦେଖିଲି ମୋତେ ବହୁତ ମୋର ମନ କଷ୍ଟ ହେଲା ବହୁତ ମୁଁ ରାତି ସାରା ଶୋଇପାରିଲିନି ଆଙ୍କରି ଭାଇଙ୍କ ଭିଡ଼ିଓରୁ ମୁଁ ଫୋନ୍ ନମ୍ବର ପକେଇଦେଲେ ସେ ଫୋନ୍ ନମ୍ବର ବାହାର କରିକି ସାର୍ ସାଙ୍ଗରେ ଯେ ଆମର ମଉସା ତାଙ୍କ ସାଙ୍ଗରେ ମୁଁ କଣ୍ଟ୍ରାକ୍ଟ କରିବାକୁ ଚେଷ୍ଟା କଲି ଏବଂ ତାଙ୍କ ସାଙ୍ଗରେ କଥା ବି ମୁଁ କରିଲି ଆଉ ତାଙ୍କର ଝିଅ ଥିଲେ ତାଙ୍କ ସାଙ୍ଗରେ ବି ମଧ୍ୟ ମୁଁ କଥା ହେଇଲି ତାଙ୍କୁ ପଚାରିଲି ସବୁ କିଛି କ'ଣ ହେଇଛି ସେ ମୋତେ ସବୁ ବୁଝେଇଲେ ଏବଂ ସେ କାନ୍ଦୁଥିଲେ ବହୁତ ମୁଁ ତାଙ୍କୁ ଏତିକି ମୁଁ ଅଧିକା କିଛି ତାଙ୍କ ପାଇଁ କରିନାହିଁ ମୁଁ ତାଙ୍କୁ ଟିକେ ହିମ୍ମତ ଦେଲି କି କାନ୍ଦନା ମାନେ ଧୈର୍ଯ୍ୟ ରଖନ୍ତୁ ଭଗବାନ ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସେ ଠିଆ ହେଇଛନ୍ତି ତାଙ୍କୁ ପ୍ରତିଶୋଧ ଦେଲି କି ମୋ ଦ୍ୱାରା ମୋ ଗ୍ରୁପ ଦ୍ୱାରା ଯେତେଟା ଜିନିଷ ହେଇପାରେ ସମ୍ଭବ ଜିନିଷ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ କରିବି ଆଉ ତାଙ୍କୁ ମୁଁ ଏତିକି ୱାଦା କରିଥିଲି କି ମୁଁ କାଲି ସକାଳେ ଆସିକି ଆପଣଙ୍କ ସାଙ୍ଗରେ ଭେଟ କରିବି ଏବଂ ମୋ ଦ୍ୱାରା ମୋ ଟିମ୍ ଦ୍ୱାରା ଯେତିକି ଜିନିଷ ହେଇପାରିବ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ସେ କହିଥିଲେ ଖାଇବା ପିଇବା ପାଇଁ ହଇରାଣ ହେଉଥିଲେ ଆଉ ମୁଁ ଖାଇବା ପିଇବା ମୋ ଦ୍ୱାରା ଯେତିକି ହେଲା ମୁଁ ଆଣିଥିଲି ଏବଂ ଆସିକି ଏଠିକି ଆଜି ଯେମିତି କହିଥିଲେ କାଲି ଆସିବି ବୋଲି ଆଜି ଆସିକି ପହଞ୍ଚିକି ଆଉ ଆମ ସାଙ୍ଗରେ ସାର୍ ଆସିଥିଲେ ମିଡ଼ିଆ ବାଲା କାହିଁକିନା ମିଡ଼ିଆରେ ପକେଇଲେ ଟିକେ ଭଲ ହୁଅନ୍ତା ଲୋକମାନେ ଦେଖିବେ ଯଦି ଆଜି ଆମେ ଭାଇଙ୍କର ଭିଡ଼ିଓ ଦେଖିକି ଆଜି ଆସିଲୁ ସେମିତି ଆଜି ଆଉ ଜଣେ କେହି କାଲି ନିଶ୍ଚିନ୍ତ ଭାବରେ ଆସିବ ଆଉ ମୁଁ ସମସ୍ତ ଓଡ଼ିଶାବାସୀକୁ ହାତ ଯୋଡ଼ିକି ଅନୁରୋଧ କରି କହିବି କି ଆଜି ଆପଣ ଯେମିତି ଦେଖିଲେ ସାର୍ଙ୍କର ଘର ପୋଡ଼ିଯାଇଛି କିଛି ବୋଲି କିଛି ନାହିଁ ମୁଁ ନିଜ ଆଖିରୁ ଆଜି ଦେଖିଲି କିଛି ବି ନାହିଁ ସେ ମାଉସୀ ଜଣେ ଗୋଟାଏ ଶାଢ଼ୀରେ ଆଜିକି 4 ଦିନ ହେଇଗଲା ବୁଲୁଛନ୍ତି ଆଉ ସେ ମଉସା ଖଣ୍ଡାଏ ଗାମୁଛା ପିନ୍ଧିକି ବୁଲୁଛନ୍ତି ସେ ଆଉ ମଉସା ବି ଖରାରେ ମୁଢି ବେପାର ବି କରନ୍ତି ଆଜ୍ଞା ତ ସେ ଏତିକି ମୁଁ କହିବି ଓଡ଼ିଶାବାସୀଙ୍କୁ ଯେତେ ଆମର ମା ଭଉଣୀ ଆଉ ଭାଇମାନେ ଦେଖୁଛନ୍ତି ଭିଡ଼ିଓ ଆଉ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରି କହିବାକୁ ଚାହିଁବି ଆପଣମାନେ ଚାଚାଙ୍କୁ ଆଉ ଚାଚୀଙ୍କୁ ହେଲ୍ପ କରନ୍ତୁ ଆଜି ତାଙ୍କୁ ଆମର ନିହାତି ଭାବେ ଦରକାର ଆମେ ଯଦି ଆଜି ତାଙ୍କୁ ହେଲ୍ପ ନ କରିବୁ ତାହେଲେ ଆମର ମଣିଷ ହେବାଟା କିଛି ଲାଭ ନୁହେଁ ନିଶ୍ଚିନ୍ତ ଭାବରେ ଆପଣ ଦ୍ୱାରା ଯେତିକି ହେଉଛି ଟଙ୍କା ହେଉ 10 ଟଙ୍କା କ'ଣ ଭାଇ ଟଙ୍କା 10 ଟଙ୍କା ବି ହୁଅନ୍ତୁ ଓଡ଼ିଶାରେ କେତେ କୋଟି ଲୋକ ଅଛନ୍ତି ଯଦି ସମସ୍ତେ ଟଙ୍କାଟେ ଯଦି ତାଙ୍କ ପାଇଁ ଦାନ କରିବେ ସେ ନିଶ୍ଚିନ୍ତ ଭାବରେ ମାସେ 2 ମାସରେ ଗୋଟେ ଘର କରିକି ରହିପାରିବେ ଏତିକି ହାତ ଯୋଡ଼ି ଅନୁରୋଧ କରି କହିବି ଆପଣମାନେ ସାହାଯ୍ୟ କରନ୍ତୁ ଭାଇ